ଛୁଙ୍କା କା ରାଇଡ୍ ଛୁଙ୍କବା। ହ୍ୟାଲୋ ହାଏ ଭାଇନାନେ ନାନିରେ କି ନଛବା ସବୁ ମୁଁ ଏଜେ ଆଉ ପଳାଇଲି ଆଉ ଥରେ ଆପଣଙ୍କର ଫେଭରେଟ୍ ଏଫ୍ଏମ୍ ରେଡିଓ ଚକୋଲେଟ୍ରେ। ବେଲେ ମଶାମାନେ ଆଜିକାଲି ଯେଉଁ ପ୍ରକାର ଅତ୍ୟାଚାର କରୁଛନ୍ତି ଆଉ କୁହନବା ସମସ୍ତ ଜାଣିଥିବ। ବିଦ୍ୟା ରାଣଲେ ସେ ବାହୁବଲି ଫିଲ୍ମରେ ଯେମିତି ଭଲାଲ ଦେବ ଅତ୍ୟାଚାର କରୁନଥିଲେ ଲୋକ ନୁହଁ, ସିନା ତ ଅତ୍ୟାଚାର କରି ଚାଲିଛନ୍ତି ଆଉ କ'ଣ କହି। ମାଧବ ଭିଡ଼ିକି ମାପିଗଲେ କାଣି ଆଙ୍ଗୁଡ଼ର ନଖ ସାଇଜ ହେଲେ ହେବେନି, ମାତ୍ର ଚୋବେ ହେଲେ 100 ଜନ୍ମର କଥା ମନ ପଡ଼ିବ ଯିବା। ଗୋଟେ ଅଧ ଇଞ୍ଚିଆ କଣ୍ଟା ଧରିଲା ଭଳିଆ ଛୁଞ୍ଚି ମୁନ ଭଳିଆ ଗୋଟେ ଥଣ୍ଟୁଟେ ଧରିଦେଇଛନ୍ତି, ଫୋଡ଼ିକି ଫୋଡ଼ିକିରି ମଣିଷର ପ୍ରାଣ କାଢ଼ିଦେଉଛନ୍ତି। ଦେହର କେଉଁ ଜାଗା ବୋଲେ ଛାଡ଼ୁନାହାନ୍ତି ବା, ଗେଞ୍ଜି ପକାଉଛନ୍ତି ଏକାଥରେ ଆଉ ଫୋଡ଼ୁଛନ୍ତି ତ ଫୋଡ଼ୁଛନ୍ତି ଛାଡ଼। ମାତ୍ର ଫୋଡ଼ି ସାରିଲା ପରେ ଦେହର ଜାଗା ଜାଗାରେ ଯେଉଁ ପ୍ରକାର ହାଣ୍ଡି ଫୁଲିଲା ଭଳିଆ ଫୁଲୁଛି, କିସ କହି ଆଉ ପ୍ଲେନ୍ ରୋଡ଼ରେ ପୁରା ହମ୍ସ ଉଠିଲା ଭଳିଆ ଦୁଇଯିବା। ଆଉ ମୁଁ କ'ଣ ଭାବୁଛି ଜାଣିଛି ନା, ମୁଁ ରୋବୋଟ୍ ହେଇଥାନ୍ତି ହେଲେ ଭଲ ହେଇଥାନ୍ତା। କ'ଣ ପାଇଁ କହିଲ, ସେ ରଜନୀକାନ୍ତ ଯେମିତି ରୋବୋଟ୍ ଫିଲ୍ମରେ ଯାଏ ମଶା ସର୍ଦ୍ଦାରରୁ ମୁଁ ଗୋଡ଼େ ଗୋଡ଼େଇ ପିଟୁନି, ସେଇଟା ତ ଫାଷ୍ଟରେ ମଶାର ସର୍ଦ୍ଦାର କଥାଟା ବୁଝିଥାନ୍ତି, ତାପରେ ଯାଇ ଯେଉଁ ନେଖାଉ। ଛୁଙ୍କା।